ମଣିଷ ଜୀବନରେ ଦୁଃଖ ଆସିବା ଉଚିତ ନା ଆସିବା ଉଚିତ ନୁହଁ? ମଣିଷ ଯେଉଁ ଏ ସଂସାରକୁ ଆସୁଛି ତାକୁ ଯେଉଁ ଦୁଃଖ ମିଳୁଛି, ଜଞ୍ଜାଳ ମିଳୁଛି, ସମସ୍ୟା ମଧ୍ୟରେ ସେ ଅଟକି ଯାଉଛି, ତାକୁ ସେ ଜିନିଷ ମିଳିବା ଉଚିତ ନା ନୁହଁ? ନା ସଦା ସର୍ବଦା ସେ ଆନନ୍ଦ ରହିବା ଉଚିତ। ଏ ଦୁନିଆରେ କୌଣସି ମଣିଷ ଚାହେଁ ନା ଦୁଃଖ, କୌଣସି ମଣିଷ ଚାହେଁ ନା ଜଞ୍ଜାଳ। ପ୍ରତ୍ୟେକ ମଣିଷ ଚାହେଁ ମୋ ଜୀବନରେ ସଦା ସର୍ବଦା ଖୁସି ଆସୁ, ସଫଳତା ଆସୁ, ଆନନ୍ଦ ଆସୁ, ଯାହାକି ଅସମ୍ଭବ। ପ୍ରତ୍ୟେକ ମଣିଷ ଏ ଦୁନିଆରେ ଏଇ ଭ୍ରାନ୍ତ ଭିତରେ ରହିଯାଏ, ଏ ଭ୍ରାନ୍ତ ଧାରଣା ମଧ୍ୟରେ ରହିଯାଏ, ମୋ ଜୀବନରେ ସଦା ସର୍ବଦା ଖୁସି ଆସିବ, ଆସେନି। କିନ୍ତୁ ଦୁନିଆରେ ଏ ନିୟମ ନୁହଁ। ଦୁନିଆର ନିୟମ ହେଉଛି ମଣିଷ ଜନ୍ମ ନେଇଛି ମାନେ ତା ଜୀବନରେ ଦୁଃଖ ଆସିବ। କିନ୍ତୁ ଯଦି ସେଇ ଦୁଃଖକୁ ଆପଣ ବୁଝିପାରିଲେ, ସେଇ ଦୁଃଖକୁ ଆପଣ ସିଡ଼ି ହିସାବରେ ବ୍ୟବହାର କରିପାରିଲେ, ପରମ ଚୈତନ୍ୟକୁ ସ୍ପର୍ଶ କରିବେ, ଏଇ ଦୁଃଖ ଆପଣଙ୍କୁ ପରମ ସୁଖ ଦେଇପାରିବ ଯଦି ବୁଝିପାରିଲେ। ସେଥିପାଇଁ କ'ଣ କୁହାଯାଏ, ବୁଝିବା ହେଉଛି ସବୁକିଛି, ଶବ୍ଦ ହେଉଛି ବହୁତ କିଛି। ଶବ୍ଦ ଯଦି ଆପଣ ଶବ୍ଦକୁ ବୁଝିପାରିଲେ, ଦୃଷ୍ଟିକୋଣକୁ ପରିବର୍ତ୍ତନ କରିପାରିଲେ, ଏଇ ଦୁଃଖ ଆପଣଙ୍କୁ ମୁକ୍ତିର ରାସ୍ତା ଦେବ। ଏଇ ଦୁଃଖ ଆପଣଙ୍କ ସଂସାରର ସମସ୍ତ ଦୁଃଖ, ଜଞ୍ଜାଳ, ସମସ୍ୟା ମଧ୍ୟରେ ରହି ମଧ୍ୟ ସ୍ୱର୍ଗ ସୁଖ ଦେବ। କେବଳ ବୁଝିବା ଦରକାର, ଦୃଷ୍ଟିକୋଣ ପରିବର୍ତ୍ତନ କରିବା ଦରକାର। ଦୃଷ୍ଟିକୋଣ ଶିକ୍ଷା ଏ ଆପଣ ଜୀବନରେ ବହୁତ ଜରୁରୀ। ଯେଉଁ ବ୍ୟକ୍ତି ଜୀବନରେ ଶିକ୍ଷା ପ୍ରବେଶ କରିଛି, ଯିଏ ଜୀବନର ପ୍ରକୃତ ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଦୁଃଖ ତାଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆଣିଛି। ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ କଲେ ପ୍ରାରମ୍ଭ କେଉଁଠୁ ହେଲା, ଦୁଃଖରୁ ନା? ଜଣେ ବୃଦ୍ଧ ଜରାଜୀର୍ଣ୍ଣ ବ୍ୟକ୍ତିଙ୍କୁ ଦେଖିଲେ, ଶୁଖିଲା ପତ୍ରକୁ ଦେଖିଲେ, ମନନ ହେଲା। ଜଣେ ରୋଗୀକୁ ଦେଖିଲେ, ମନନ ହେଲା। ଅର୍ଥ କ'ଣ, ଦୁଃଖକୁ ଦେଖିଲେ ନା? ସେ ଦୁଃଖ ଯଦି ନଥାନ୍ତା, ସେ କ'ଣ ବୁଦ୍ଧତ୍ୱ ପ୍ରାପ୍ତ କରିଥାନ୍ତେ କି? ଦୁଃଖକୁ ଦେଖିକି ସେ କ'ଣ ଅନ୍ୱେଷଣ କଲେ ତାକୁ ଜାଣିବା ଦରକାର। ସେଥିପାଇଁ ଦୁଃଖ ମିଳିଛି। ମଣିଷ ଜୀବନରେ ଦୁଃଖ ଆସିବା ଅବଶ୍ୟମ୍ଭାବୀ, ମିଳିବା ବହୁତ ଜରୁରୀ। କାହିଁକି, କେଉଁଥିପାଇଁ ଦୁଃଖ ଆସୁଛି, କେମିତି ଆମେ ତାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିପାରିବା, ଦୃଷ୍ଟିକୋଣ ଶିକ୍ଷା ହେଉଛି ସବୁ। ଯଦି ଦୃଷ୍ଟିକୋଣ ଆପଣ ପରିବର୍ତ୍ତନ କରିଦେଲେ, ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଜୀବନର ରହସ୍ୟକୁ ବୁଝିଗଲେ, ପ୍ରତ୍ୟେକ କ୍ଷେତ୍ରରେ କେବଳ ଖୁସି, ପ୍ରତ୍ୟେକ କ୍ଷେତ୍ରରେ କେବଳ ସଫଳତା, ପ୍ରତ୍ୟେକ କ୍ଷେତ୍ରରେ କେବଳ ଅଗ୍ରଗତି। ଯେଉଁ ଜିନିଷ ଆପଣ ତଳକୁ ଟାଣୁଥିଲା, ସେହି ଜିନିଷ ଆପଣଙ୍କୁ ସିଡ଼ି ଭଳି ଉପରକୁ ନେଇକି ଯିବ। ଯେଉଁ ଜିନିଷ ଆପଣ ଦୁଃଖ ଦେଉଥିଲା, ସେହି ଜିନିଷ ଆପଣ ମୁକ୍ତିର ରାସ୍ତା ଦେଖାଇବ। ଦ୍ୱିତୀୟ ପ୍ରଶ୍ନ ଆସୁଛି, ପ୍ରକୃତରେ ମଣିଷ ଜୀବନର କିଛି ମହତ୍ତ୍ୱ ଅଛି ନା ନାହିଁ? ମଣିଷ ଜୀବନ ପ୍ରକୃତରେ କ'ଣ, ଗୋଟେ ସାଧାରଣ ଜୀବନ ନା ଗୋଟେ ମହତ୍ ଜୀବନ ନା ଗୋଟେ ବିରାଟ ସମ୍ଭାବନା କ'ଣ? ଆଜିକାଲିର ମଣିଷକୁ ଦେଖିଲେ, ସମାଜକୁ ଦେଖିଲେ ଲାଗୁନି ତ ଗୋଟେ ବିରାଟ ସମ୍ଭାବନା ବୋଲି। କିନ୍ତୁ ସେଇ ଜାଗାରେ ଆମେ ଯଦି ଦେଖନ୍ତି, ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ ଏମାନେ ସବୁ ତ ମଣିଷ ଥିଲେ ନା, ମଣିଷ ଶରୀର ମାଧ୍ୟମରେ ଆସିଥିଲେ ନା? ଏମାନେ ଈଶ୍ୱର କେମିତି ହେଲେ? ଏମାନେ ଭଗବାନ ପୂଜ୍ୟସ୍ପଦ କେମିତି ହେଲେ? ଏତେ ଉପରକୁ ଏମାନେ କେମିତି ଗଲେ, କ'ଣ କଲେ, କାହିଁକି ଏମାନେ ମଣିଷ ହୋଇକି ଆସିଲେ? କିନ୍ତୁ ଥିଲେ ତ ମଣିଷ, ସୁକର୍ମ ସୁଜ୍ଞାନ ଦ୍ୱାରା ସେ କ'ଣ କଲେ, ମଣିଷ ଜନ୍ମକୁ ନରକୁ ନାରାୟଣରେ ପରିବର୍ତ୍ତନ କରିଦେଲେ। କିନ୍ତୁ ଥିଲେ ତ ନର ନା, ଥିଲେ ତ ମଣିଷ ନା? ଅର୍ଥ ମଣିଷର ସମ୍ଭାବନା ଅସମ୍ଭବ, ତାକୁ ଯଦି ଆମେ ବୁଝନ୍ତି, ପ୍ରକୃତରେ ଜ୍ଞାନ, ଯେଉଁ ଜ୍ଞାନ ଉପଯୋଗ କରିବା କଥା ତାକୁ ଉପଯୋଗ କରନ୍ତି, ସୁକର୍ମ କରନ୍ତି, ପୂଜ୍ୟସ୍ପଦ ହୋଇପାରନ୍ତି। ଯଦି ନ କରନ୍ତି, ତା ବିପରୀତ କରନ୍ତି, ପିଶାଚ, ନିମ୍ନରୁ ନିମ୍ନଗାମୀ ହୋଇପାରନ୍ତି। ତେଣୁ ମଣିଷ ଜନ୍ମ ହେଉଛି ମହତ୍ ଜନ୍ମ, ତାକୁ ଈଶ୍ୱର ମଧ୍ୟ ପ୍ରାପ୍ତ କରିବା ପାଇଁ, ଏ ଶରୀରକୁ ପ୍ରାପ୍ତ କରିବା ପାଇଁ ଈଶ୍ୱର ମଧ୍ୟ ଆକାଂକ୍ଷିତ, ଈଶ୍ୱର ମଧ୍ୟ ଇଚ୍ଛା କରନ୍ତି, ମୁଁ ମଣିଷ ଜନ୍ମ ଥରେ ପ୍ରାପ୍ତ କରେ, ମଣିଷ ଶରୀର ନେଇ ସଂସାରକୁ ଯାଏ। ବୁଝନ୍ତୁ ଆପଣଙ୍କ ଜନ୍ମ କେତେ ମହତ୍ତ୍ୱପୂର୍ଣ୍ଣ, କାହିଁକି ଈଶ୍ୱର କୁହନ୍ତି? ଦ୍ୱିତୀୟ ପ୍ରଶ୍ନ, କାହିଁକି ଈଶ୍ୱର ଚାହାନ୍ତି? ଜାଣିଛନ୍ତି ସଂସାରକୁ ଗଲେ ଜଞ୍ଜାଳ ମିଳିବ, ଜାଣିଛନ୍ତି ସଂସାରକୁ ଗଲେ ଦୁଃଖ ମିଳିବ, ତଥାପି କାହିଁକି ମଣିଷ ଶରୀରକୁ ପ୍ରାପ୍ତ କରିବା ପାଇଁ ଈଶ୍ୱର ଚାହାନ୍ତି ମଣିଷ ଜନ୍ମ ନେବା ପାଇଁ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତିନୋଟି ବିରାଟ ବିରାଟ ପ୍ରଶ୍ନ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା, ସମାଧାନ କରିବା। ଅମୂଲ୍ୟ ଜ୍ଞାନ ମାଧ୍ୟମରେ ଜୀବନର ବିରାଟ ତିନୋଟି ପ୍ରସଙ୍ଗକୁ ଆଜି ସୁନ୍ଦର କାହାଣୀ ମାଧ୍ୟମରେ ଆଲୋଚନା କରିବା, ଆର ସମାଧାନ ଜାଣିବା। ଦୁଃଖ କାହିଁକି ଆସୁଛି, ମଣିଷ ଜନ୍ମର ମହତ୍ତ୍ୱ କ'ଣ, ଈଶ୍ୱର କାହିଁକି ଚାହାନ୍ତି ମଣିଷ ଶରୀର ମୋତେ ବେଳେବେଳେ ପ୍ରାପ୍ତ ହେଉ ବୋଲି,
ଆସନ୍ତୁ ଗୋଟେ ସୁନ୍ଦର କାହାଣୀ କହୁଛି, ସୁନ୍ଦର ଉଦାହରଣ କହୁଛି। ଏ ସମସ୍ତ ଜିନିଷ କହିଲା ପୂର୍ବରୁ ମୋ ବିଷୟରେ ମୁଁ ଟିକେ କହି ରଖୁଛି। ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ୍ ସ୍ପିକର, ପର୍ସନାଲିଟି ଡେଭଲପମେଣ୍ଟ ଟ୍ରେନର, ବିଜନେସ୍ ଏବଂ ଏଜୁକେସନାଲ୍ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ କାଉନ୍ସିଲର। ଆଜି ଜାଣିବା ଗୋଟେ ସୁନ୍ଦର କାହାଣୀ, ଦୁଃଖ କାହିଁକି ଆସୁଛି, ଦୁଃଖ ଆସିବା ଦରକାର ନା ନାହିଁ। ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ରୂପେ ଦୁଃଖରୁ ମୁକ୍ତ ହୋଇଯାଆନ୍ତୁ, ସେମାନେ ତ ସୁନିଶ୍ଚିତ ଶୁଣନ୍ତୁ। ଆଉ ଯେଉଁମାନେ ଏ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଦୁଃଖ ଆସୁ କି ନ ଆସୁ, ସେମାନେ ମଧ୍ୟ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ସଫା ହୋଇଯିବ, ଆଜି ଯେଉଁ ଦୁଃଖ ଲାଗୁଥିଲା ସେଇ ଦୁଃଖ ଆପଣ ମୁକ୍ତି ପ୍ରାପ୍ତ କରିବାରେ ସାହାଯ୍ୟ ଲାଗିବ। କୌଣସି ବି ପ୍ରକାର ଦୁଃଖ ହଉ, ପାରିବାରିକ ହଉ, ସାଂସାରିକ ହଉ, ଜାଞ୍ଜାଳ ଆପଣ କାର୍ଯ୍ୟରେ ହଉ, କିମ୍ବା ଆପଣ ମାନସିକ ହଉ, ଶାରୀରିକ ହଉ, ଯେଉଁ ଦୁଃଖ ଆସୁଛି ସେ ଆପଣଙ୍କୁ ମୁକ୍ତି ପ୍ରାପ୍ତ କରିବାରେ ସାହାଯ୍ୟ କରିବ। କୌଣସି ଅଞ୍ଚଳରେ କିଛି ଲୋକ ଥିଲେ ଯେଉଁମାନେ କି ସଦା ସର୍ବଦା ଦୁଃଖୀ ରହୁଥିଲେ, କିଛି ଲୋକ ଥିଲେ ଯେଉଁମାନଙ୍କର କୌଣସି ବିଶେଷ କିଛି ଅଭିଯୋଗ ନଥିଲା, ଏମାନେ କ'ଣ କଲେ ନା ମୃତ୍ୟୁପ୍ରାପ୍ତ କଲେ, ସ୍ୱର୍ଗକୁ ଗଲେ। ସୁନ୍ଦର କାହାଣୀ, କାହାଣୀ ମାଧ୍ୟମରେ ଅମୂଲ୍ୟ ଶିକ୍ଷା ଦିଆହେଉଛି, ତାକୁ ବୁଝନ୍ତୁ। ନାହିଁ, ଯେତେବେଳେ ପହଞ୍ଚିଲେ ଈଶ୍ୱରଙ୍କ ପାଖରେ, ଯେତେବେଳେ ପହଞ୍ଚିଲେ ପୁନର୍ବାର ଏମାନଙ୍କୁ ଶରୀର ମିଳିବ, କିଛି ବର୍ଷ ପରେ ଯେତେବେଳେ ଏମାନଙ୍କୁ ଶରୀର ପ୍ରାପ୍ତ ହେବ, ଈଶ୍ୱର ତାଙ୍କୁ ପଚାରିଲେ, ବାବୁ ତୁମେମାନେ ଯେତେବେଳେ ସଂସାରକୁ ପୁନର୍ବାର ଯିବ କ'ଣ ଚାହୁଁଛ, ଦୁଃଖ ତୁମ ଜୀବନରେ ଆସୁ ନା ସଦାସର୍ବଦା ସୁଖ ଆସୁ। କିଛି ବ୍ୟକ୍ତି ଥିଲେ, ଅଧିକାଂଶ ବ୍ୟକ୍ତି ଥିଲେ, ଯେଉଁମାନେ ତୁରନ୍ତ ହାତ ଟେକିଲେ, କହିଲେ ଆଜ୍ଞା ଆମର ଜୀବନରେ ବିଲକୁଲ ଦୁଃଖ ଦରକାର ନାହିଁ, କେବଳ ସୁଖ ହିଁ ଦରକାର। ଏ ମନ ଏତେ କଷ୍ଟ ଦେଉଛି, ଏ ମନ ଏତେ ଜଞ୍ଜାଳ ସୃଷ୍ଟି କରୁଛି, ଏ ମନ ଏତେ ତୀକ୍ଷ୍ଣ ହିସାବରେ ବିଦ୍ଧ କରୁଛି, ଜୀବନକୁ ଛଟପଟ କରୁଛି, ଆଉ ଏ ମନର ଜଞ୍ଜାଳରୁ ମୁକ୍ତ କରିଦିଅନ୍ତୁ, ଆଉ ବିଲକୁଲ କୌଣସି ବିଚାର ନ ଆସୁ, କୌଣସି ଦୁଃଖ ନ ଆସୁ, ଏମିତି ଗୋଟେ ଜୀବନ ଦେଇଦିଅନ୍ତୁ। ପ୍ରଭୁ କହିଲେ ଠିକ୍ ଅଛି, ତଥାସ୍ତୁ। କିଛି ଅଳ୍ପ କିଛି ବ୍ୟକ୍ତିମାନେ ବାହାରିଲେ ଯେଉଁମାନେ କହିଲେ ନାଇଁ ଦୁଃଖ ବି ଆସୁ ସୁଖ ବି ଆସୁ, ସେମାନେ କହିଲେ ଆଉଥରେ ଭାବିନିଅ, ବିରାଟ ସୁଯୋଗ ମିଳିଛି, ଆଉଥରେ ଭାବିନିଅ, ଦୁଃଖ ଆସୁ ସୁଖ ଆସୁ କହୁଛ, ଯେଉଁ ଦୁଃଖ ଆସିବ ଭାବିପାରୁଛ ତ? ସେମାନେ କହିଲେ ହଁ ଆଜ୍ଞା ଆସୁ। ଦୁଃଖ ସୁଖ ଆମକୁ ଦୁଇଟି ଯାକ ଦରକାର। ଈଶ୍ୱର କ'ଣ କଲେ, ଯେଉଁ ଅଳ୍ପ କିଛି ବ୍ୟକ୍ତିମାନେ ଚାହୁଁଥିଲେ ଦୁଃଖ ଆସୁ ସୁଖ ଆସୁ, ସେମାନଙ୍କୁ ମଣିଷ ଶରୀର ଦେଲେ। ଯେଉଁ ବ୍ୟକ୍ତିମାନେ କହିଲେ ଆମ ଜୀବନରେ ବିଲକୁଲ ଦୁଃଖ ନ ଆସୁ, ଚିନ୍ତା ନ ଆସୁ, ଆମେ ବିଲକୁଲ କିଛି ଚିନ୍ତା କରିବୁନି, ଖାଲି କାର୍ଯ୍ୟ କରିବୁ, ବଞ୍ଚିବୁ, ସେମାନଙ୍କୁ ପଶୁର ଶରୀର ଦିଆଗଲା। କେତେ ବଡ଼ ଚିନ୍ତନ କରିବାର ବିଷୟ, ଚିନ୍ତା କରନ୍ତୁ। ଲୋକମାନେ ଚାହୁଁନଥିଲେ ଆମକୁ ବିଲକୁଲ ଦୁଃଖ ଆସୁ, ଚିନ୍ତା ନ ଆସୁ, ସେମାନଙ୍କୁ ପଶୁ, ଛୋଟ ଛୋଟ ପଶୁର ଶରୀର ଦେଇ ଦିଆଗଲା। ପଶୁଙ୍କର କି ଚିନ୍ତା, ଆପଣ ଦେଖିଛନ୍ତି ପଶୁ କେତେବେଳେ ବସିକି ଭାବିବାର, ପଶୁ କେତେବେଳେ ଦୁଃଖୀ ହେବାର, ପଶୁ କେତେବେଳେ ଚିନ୍ତନ କରିବାର, ପଶୁ କେତେବେଳେ ମନନ କରିବାର? ଯଦି ବି ଦୁଃଖ ହେଲା କ୍ଷଣିକ, ତାପରେ ଭୁଲିଗଲେ। ତାଙ୍କ ଜୀବନରେ ଗୋଟିଏ ଜିନିଷ, ପେଟ ଭରିବେ, ସଂସାର ବଢ଼େଇବେ, ଜୀବନକୁ ରକ୍ଷା କରିବେ, ଏତିକି ହେଲା ତାଙ୍କ ଜୀବନର କାମ। ଚିନ୍ତା ନାହିଁ, କୌଣସି ପ୍ରକାର ଚିନ୍ତା ନାହିଁ, କୌଣସି ପ୍ରକାର ଦୁଃଖ ନାହିଁ, କାଲିର ଚିନ୍ତା ନାହିଁ, ଆସନ୍ତାକାଲିର ଚିନ୍ତା ନାହିଁ। ଏଇଭଳି ଜୀବନ ଦରକାର। କିଛି ବ୍ୟକ୍ତିଙ୍କୁ ଦିଆହେଲା ମନୁଷ୍ୟ ଶରୀର, ଯେଉଁମାନେ ଚାହୁଁଥିଲେ ଦୁଃଖ ଆଉ ସୁଖ। କାହିଁକି କାହିଁକି ମନୁଷ୍ୟ ଶରୀର ମଧ୍ୟରୁ ଦୁଃଖ ଉତ୍ପନ୍ନ ହେଉଛି? ମନୁଷ୍ୟ ଶରୀର ଯେତେବେଳେ ପ୍ରାପ୍ତ ହେବ, ସଦାସର୍ବଦା ମନେ ରଖନ୍ତୁ ଦୁଃଖ ଆସିବ। ଆଉ ଦୁଃଖ ଆସିବାର ପ୍ରକୃତ ରହସ୍ୟ କ'ଣ ତାକୁ ଜାଣିବା। ବୁଦ୍ଧଦେବଙ୍କ ଜୀବନରେ ଦୁଃଖ ଆସିଲା, ରାସ୍ତାରେ ଯାଉଥିଲେ, ବୃଦ୍ଧ ଦେଖିଲେ, ରୋଗୀ ଦେଖିଲେ, ଶୁଖିଲା ପତ୍ର ଦେଖିଲେ, ମନରେ କଷ୍ଟ ହେଲା, ଦୁଃଖ ହେଲା, ଭାବିଲେ କ'ଣ ଏଇ କ'ଣ ଜୀବନ, ଜୀବନର ରହସ୍ୟ କ'ଣ ଏଇଆ, ଜୀବନର ପ୍ରାରମ୍ଭ ଏତେ ସୁନ୍ଦର ହେଉଛି, ଅନ୍ତଟା କ'ଣ ଏମିତି ହୁଏ? କ'ଣ କଲେ, ମନନ କଲେ, ଚିନ୍ତନ କଲେ, କ'ଣ ପାଇଲେ, ବୁଦ୍ଧତ୍ଵ, ପରମ ଜ୍ଞାନ, ଦୁଃଖରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି। ତାର ଅର୍ଥ କ'ଣ, ସେ ସଂସାରରୁ କଟିଯାଇଥିଲେ, ସଂସାରରେ ରହୁନଥିଲେ, କେଉଁଠି ରହୁଥିଲେ, ସଂସାର ମଧ୍ୟରେ ଥିଲେ ନା, ପୁଣି ଏ ସମାଜ ମଧ୍ୟରେ ଥିଲେ ନା, ଦୁଃଖ ଥିଲା, ଭିନ୍ନ ଦୃଷ୍ଟିକୋଣରେ ଦେଖୁଥିଲେ, ସେଇ ଦୁଃଖ ତାଙ୍କୁ ସୁଖ ଭଳି ଲାଗୁଥିଲା। ମଣିଷ ଜୀବନରେ ଦୁଃଖ ଏଇଥିପାଇଁ ମିଳିଛି, ଆପଣଙ୍କୁ କଷ୍ଟ ଦେବା ପାଇଁ ନୁହଁ, ଦୁଃଖ ସଦା ସର୍ବଦା ମିଳିଛି ଏଇଥିପାଇଁ, ଥରେ ଭାବ ଏ ଦୁଃଖ କାହାକୁ ହେଉଛି, ଦୁଃଖ କେଉଁଠି ଆସୁଛି। ଆରେ ମଣିଷ ଜନ୍ମ ଏଇଟା କିନ୍ତୁ ଛୋଟ ଜନ୍ମ ନୁହଁ, ଦୁଃଖ ଆସିଲା, ବିଚଳିତ ହୋଇଗଲ, ଚିନ୍ତିତ ହୋଇଗଲ, କାନ୍ଦିଲ, ଛାଡ଼ିଦେଇ ପଳେଇଗଲ, ଶରୀର ହତ୍ୟା କରିଦେଲ, ଆରେ ଇଏ ନୁହଁ, ଦୁଃଖ ଆସିଛି, କିଛି ସମ୍ବାଦ ନେଇ ଆସିଛି, ତାକୁ ତୋର ବୁଝ, ତାକୁ ତୋର ଜାଣ କାହିଁକି ଦୁଃଖ ଆସିଲା, କାହାକୁ ଆସିଲା, ଏଇ ତ ହେଉଛି ଜ୍ଞାନ, ଏଇ ତ ହେଉଛି ଜୀବନ। ଦୁଃଖ କାହାକୁ ଆସୁଛି,
दुख कौन प्रकृत तर भाविंट कि दुख प्रकृत कौन बोली दुख हूँ विचार जार कौन से अस्तित्व ना प्रकृत दुख कौन कई पद कहीदेला सी चलीगला सृष्टि है विचार विचार दे दुख ए विचार कौटी अच्छे थे पचारे तो विचार कौटी अच्छे मन कौटी अच्छे कौ जगार मन अच्छे थे खोजिले तो संपूर्ण शरीर भितर खोज तो मन कौ जगार अच्छे आत्मज्ञान परम ज्ञान को सहज सरल आकार आप पहुँचे जो दुख बोली कहते गोटे घटना दुख किसी भी न था घटना थाए आम ताद्वारा आम इमोशन आम भावना आउ कि भय को जोड़ी आम दुख बोली ना दिखते दुख किसी भी ना कि गोटे असुविधा हो गला आम असुविधा गोटे घटना घटीगला आम असुविधा बोली कहीदे किसी घटना घटीगला सुविधा होगा घर बहुत होगा आम सुंदर बोली कहते कौन से कार गोटे स्वास्थ्य खराब होगा आम दुख बोली कहते से गोटे घटना थी आपको जनाऊला आपड़ यही जगह भूल कर स्वास्थ्य खराब होगा सी किसी दुख नुह आम घटना सहित किसी जिनस को जोड़ी देले आगे जहाँ शुणी से जोड़ी देले ये दुख ये सुख किसी भी नुह गोटे विचार केवल मनरे दुख सृष्टि यार अर्थ गोटे विचार आसला सुख है बहुत गुरुत्वपूर्ण जिनस बाहर घटना घटे आप खुशी होती यार अर्थ कौन आपन के रास्तार हसी दौर आप खुशी होते अर्थ कौन सी हसी तो रही रास्तार चलीगला आप कहीं खुशी हेले कारण तार गोटे विचार सृष्टि से मत भल पाँच से मत पसंद कर ये विचार ये भावना ही आपको सुख दौर दुख दौर विचार भावना कौटी आसूची ये विचार भावना कौन आर अस्तित्व कौन अच्छे किसी ना एबे दुख किसी समय पर खुशी एबे आनंद किसी समय पर दुख तार अस्तित्व ही ना खोजतु ये दुख सुख कौ जगार शरीर कौ जगार अच्छे कौन सी भी जगार ना सृष्टि कौटी हूँ मन मस्तिष्क ए दुख सुख को प्रकृत किए जानू या थे भाविंट कि दुख है सुख है या किए भावुच किए जानू किए अनुभव कर भाविंट कि दुख आसी प्रकृत जिनस को जनवाई अरे ये दुख को किए अनुभव करुच्चान ये शरीर मध्य जो पीड़ा आसूची आपको प्रकृत किए अनुभव करुच्चान से तमें से आप दुख आसी प्रकृत सत्यता को उन्मोचन करने दुख आसी प्रकृत सुख को उन्मोचन करने अर्थ मु किए बोली जनवाई थे देखापी दुख कौटी अच्छी मन मस्तिष्क कौन ये कौ जगार चलती शरीर भितर चली आसब जिनस को किए अनुभव करुच्ची शरीर तो कौन सी अस्तित्व ही ना जेपर्यंत मु जोड़ जाइए आत्मशक्ति जोड़ जाती से पर्यंत शरीर बंची आत्मशक्ति बाहरी गले शरीर मृत अर्थ ए समस्त जिनस को से आत्मशक्ति अनुभव करुच्ची आत्मशक्ति पाख को जातु दुख जिते बी आसू कष्ट जिते बड़े भी आसी भावना जिते बड़े भी आसी ताक थे डिटाच हो देखु ये कौ देहरे आसूची कौ अवस्था आसत ये किए दुख केवल गोटे विचार सुख केवल गोटे विचार सी आसी थाए जनवाई जे मत जी अनुभव ताकु जानो मत जी दृश्य को देखुची ताकु जानो शब्द को जी शुणुची ताकु जानो शब्द को किए शुणुची कान कान प्रकृत कि अस्तित्व अच्छी भितर आउ कई जन शुणुची दृश्य देखुचे आखि प्रकृतर आखिर कौन किसी अस्तित्व अच्छी ता भितर आउ कई जन रही देखुचे दुख आसुचे विचार हिसाब रे विचार कौन किसी अस्तित्व अच्छे शून्य ये ताकु आउ कई जन अनुभव करुच किए से तमें से होंगे आप होंगे सर्वशक्ति मान से होंगे ईश्वरीय सत्ता से कहती परम ब्रह्म से कहते ईश्वरीय सत्ता दुख आसी मुक्तिर रास्ता देवाई अरे बाबू थे बुझी जा प्रकृत तुम किए बोली जो दिन बुझीगल दुख सुख आनंद कष्ट किसी भी नुह कारण सी शक्ति सत्ता शून्य अवस्था शून्य अवस्थार कहारी सहित लेनदेन ना सी जदि थे आपको बुझीगले से जगह जा रहीगले आपण समस्त जंजाल को केवल कौन देखिए ना गोटे पर्दा पर चलुवा कहानी भली विचार आसला देखिले हसिले दुखर विचार आसला ठीक है छाड़ पुणी किस समय देखिए खुशी विचार आसला अच्छा ये भी गोटे आर किसी अस्तित्व नहीं आपको भी छाड़ किसी समय पर शून्य अवस्था दुख कौन प्रकृत किसी भी नुह
କିନ୍ତୁ ବହୁତ କିଛି କ'ଣ ନା ସେ ଜଣାଉଛି ପ୍ରକୃତ ଅବସ୍ଥାକୁ ଯିବା ପାଇଁ। ଆଉ ଯେଉଁ ଲୋକ ପ୍ରକୃତ ଅବସ୍ଥାରେ ଯାଇ ପହଞ୍ଚିଗଲା ସେଠି ଆସିଗଲା ମନ ସ୍ଥିର ଅବସ୍ଥା, ପରମ ଶକ୍ତି, ପରମ ଆନନ୍ଦ, ପରମ ଚେତନାର ଅବସ୍ଥା। ସେଠି ଦୁଃଖର ଅବସ୍ଥା ନାହିଁ, ସୁଖର ଅବସ୍ଥା ନାହିଁ, ସ୍ଥିର ଅବସ୍ଥା। ଦୁଃଖ ଜୀବନରେ ଏଥିପାଇଁ ଦିଆହେଇଛି, ଏବେ ବୁଝନ୍ତୁ ମଣିଷ ଜନ୍ମ କାହିଁକି ଏତେ ମହତ୍ତ୍ୱପୂର୍ଣ୍ଣ ବୋଲି। ଯେଉଁ ସବୁ ଆମ ଜୀବନରେ ଯେଉଁ ସବୁ ପରମ ଅବସ୍ଥା ଅଛି ତାକୁ ଆମେ ଉନ୍ମୋଚନ କରିପାରିବା, ସେଥିପାଇଁ ମଣିଷ ଜୀବନରେ ଦୁଃଖ ଦିଆଯାଇଛି। ମଣିଷ ଜୀବନକୁ ସେଥିପାଇଁ କୁହାଯାଏ କ'ଣ ନା ମହତ୍ ଜନ୍ମ। ଯେଉଁ ବ୍ୟକ୍ତି ଆକୁ ଜାଣନ୍ତି ସେ ବୁଦ୍ଧତ୍ୱ ପ୍ରାପ୍ତ କରନ୍ତି। ବୁଦ୍ଧତ୍ୱ ଏହା ହିଁ କରିଥିଲେ, ଏ ଦୁଃଖକୁ ଯେତେବେଳେ ମିଳିଲା, ଏ ଦୁଃଖକୁ ମନନ କରି କରି, ଚିନ୍ତନ କରି କରି, ନିଜର ସ୍ୱ ଅବସ୍ଥା ବୁଦ୍ଧ ଅବସ୍ଥାରେ ଯାଇ ପହଞ୍ଚିଗଲେ ଯେ ପ୍ରକୃତରେ ମୁଁ କିଏ ବୋଲି, ପ୍ରକୃତରେ ଏ ଶରୀର ମଧ୍ୟରେ କିଏ ସବୁ ଜିନିଷକୁ ଅନୁଭବ କରୁଛି, ପ୍ରକୃତରେ ଶରୀର ମାଧ୍ୟମରେ କିଏ ଦେଖୁଛି, ପ୍ରକୃତରେ ଶରୀର ମାଧ୍ୟମରେ କିଏ ଶୁଣୁଛି, ପ୍ରକୃତରେ ଶରୀରରେ ଦୁଃଖ କାହାକୁ ହେଉଛି, ପ୍ରକୃତରେ ଶରୀର ମାଧ୍ୟମରେ ସୁଖ କାହାକୁ ହେଉଛି। ଯେଉଁ କାହାକୁ ବୋଲି ଆମେ କହୁଛନ୍ତି ସେଇ ହେଉଛି ମୁଁ, ସେଇ ହେଉଛନ୍ତି ଆପଣ, ସେଇ ହେଉଛନ୍ତି ଈଶ୍ୱରୀୟ ଅବସ୍ଥା। ଏଠି ପ୍ରଶ୍ନ ଆସୁଛି, ଈଶ୍ୱର କାହିଁକି ମଣିଷ ଜନ୍ମ ନେବା ପାଇଁ ଚାହୁଁଥିଲେ? ଏଇଥିପାଇଁ, କାରଣ ଈଶ୍ୱରୀୟ ସତ୍ତା ହେଉଛି ଗୋଟେ ଶୂନ୍ୟ ଅବସ୍ଥା, ଗୋଟେ ଶୂନ୍ୟ ସତ୍ତା। ଶୂନ୍ୟ ଅବସ୍ଥା ସେପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ ନାହିଁ, ତାକୁ ଯେପର୍ଯ୍ୟନ୍ତ କୌଣସି ପ୍ରକାର ଯନ୍ତ୍ର ନ ମିଳିଛି, ଶକ୍ତି ସେପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତାକୁ ଯନ୍ତ୍ର ନ ମିଳିଛି। ଯନ୍ତ୍ର ସର୍ବଶ୍ରେଷ୍ଠ ଯନ୍ତ୍ର ହେଉଛି ମନୁଷ୍ୟ ଶରୀର। ମନୁଷ୍ୟ ଶରୀର ଚିନ୍ତନ କରିପାରେ, ମନନ କରିପାରେ, ଶ୍ରବଣ କରିପାରେ, ଦର୍ଶନ କରିପାରେ, ବହୁତ କିଛି ଜିନିଷ କରିପାରେ। ସଂସାରରେ ଯେତେ ଉତ୍କୃଷ୍ଟ ଯନ୍ତ୍ର ଅଛି, ସର୍ବଶ୍ରେଷ୍ଠ ଯନ୍ତ୍ର ହେଉଛି ମଣିଷର ଶରୀର। ସେଥିପାଇଁ ଈଶ୍ୱର ଏ ଶରୀରକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଆସନ୍ତି ଏ ସଂସାରକୁ, ସୁଖକୁ ଅନୁଭବ କରିବା, ଦୁଃଖକୁ ଅନୁଭବ କରିବା, ଏଇ ଦୁଃଖକୁ ଅନୁଭବ କରି ପ୍ରକୃତକୁ ସୁଖକୁ ଉନ୍ମୋଚନ କରି ସେଇ ଅବସ୍ଥାକୁ ଜାଣିକି ସମାଜର କଲ୍ୟାଣ କରିବା। ସୁନ୍ଦର ଯେଉଁ ଅମୂଲ୍ୟ ଶିକ୍ଷା ଅଛି, ଜୀବନ ପ୍ରକୃତ ବାର୍ତ୍ତା କହୁଛି, ନିଜେ ଅନୁଭବ କରିବା, ଅନ୍ୟକୁ ଜଣାଇବା, ସଂସାରର ଖେଳରେ ଗୋଟେ ଅଂଶବିଶେଷ ହୋଇ ସମାଜର କଲ୍ୟାଣ କରିବା। ସେଥିପାଇଁ ଈଶ୍ୱର ଆସନ୍ତି ମଣିଷ ଶରୀର ନେଇ। ସେ ବୁଦ୍ଧ ହୁଅନ୍ତୁ, ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ଶ୍ରୀ କୃଷ୍ଣା ହୁଅନ୍ତୁ, କେହି ବି ହୁଅନ୍ତୁ, ଆସିଛନ୍ତି ମନୁଷ୍ୟ ଶରୀର ଧାରଣ କରି ଅମୂଲ୍ୟ ଜ୍ଞାନକୁ ଅନୁଭବ କରିଛନ୍ତି, ଅମୂଲ୍ୟ ଜିନିଷକୁ ଅନୁଭବ କରିଛନ୍ତି, ସ୍ୱବୋଧକୁ ଅନୁଭବ କରିଛନ୍ତି, ଆଉ ସେଇ ଅନୁଭବ ହିସାବରେ କାର୍ଯ୍ୟ କରିଛନ୍ତି, ସମାଜର ଗୋଟେ ବିରାଟ ପରିବର୍ତ୍ତନ କରି ସଂସାରରୁ ବିଦାୟ ନେଇଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ମଣିଷ ଜନ୍ମର ମହତ୍ତ୍ୱ କେତେ, ଏ ଜୀବନର ଦୁଃଖର ଭୂମିକା କେତେ। ଯଦି ବୁଝିପାରିଲେ ଆମ ଜୀବନରେ ବିରାଟ ପରିବର୍ତ୍ତନ ଆସିଲା, ଯଦି ବୁଝିପାରିଲେ ଏଇ ଦୁଃଖ ମୁକ୍ତିର କାରଣ ହୋଇପାରିବ, ଯଦି ନ ବୁଝିପାରିଲେ ଦୁଃଖ ଆହୁରି ତଳକୁ ନେବ, ଆହୁରି ତଳକୁ ନେବ। କେତେବେଳେ ବି ଦୁଃଖ ଦିଆ ହୋଇନଥିଲା ଯେ ଆପଣଙ୍କୁ ତଳକୁ ନେବା ପାଇଁ, ସଦାସର୍ବଦା ପ୍ରକୃତିର ନିୟମ ହେଉଛି ସେ ଆପଣଙ୍କର ମଙ୍ଗଳ ଚାହେଁ, ସେ ଦୁଃଖ ହଉ ସୁଖ ହଉ, ପ୍ରକୃତି ସଦାସର୍ବଦା ଏମିତି କିଛି ପ୍ରୟୋଗ ବନେଇଛି ଯେ ଆପଣ ଆପଣ ନିଜତ୍ୱ ନିଜ ଅବସ୍ଥାକୁ ଜାଣନ୍ତୁ, ଦୁଃଖ ଦିଆହେଇଛି ଅନୁଭବ କରନ୍ତୁ ପ୍ରକୃତରେ ଦୁଃଖ କାହାକୁ ହେଉଛି, କିଏ ଅନୁଭବ କରୁଛି, ଶରୀର ଶରୀର ମଧ୍ୟରେ ଦୁଃଖ ଜାତ ହେଉଛି, ମୁଁ କିଏ, ମୁଁ ଶରୀରଠାରୁ ଭିନ୍ନ। ଯଦି ଏତିକି ଜାଣିଗଲେ କି ଦୁଃଖ, ଯେତେବେଳେ ବି ଦୁଃଖ ଆସିଲା ଆପଣ ତୁରନ୍ତ ଫେରିଗଲେ କେଉଁଠି ନିଜ ଉପରକୁ, ଆରେ ଠିକ୍ ଅଛି ଏ ଗୋଟେ ବିଚାର। ସୁଖ ଆସିଲା ଅତ୍ୟନ୍ତ ବିହଳିତ ହେବାରେ, ଆରେ ଗୋଟେ ବିଚାର। ସଦା ସର୍ବଦା ସମଭାବନା ରହିଲେ ପରମ ଆନନ୍ଦକୁ ଅନୁଭବ କଲେ, ଦୁଃଖରେ ହଲିଲେ ନାହିଁ, ସୁଖରେ ମଧ୍ୟ ବିହଳିତ ହେଲେ ନାହିଁ। ଦୁଃଖ ଆସିବାର କାରଣ ହେଉଛି, ବିରାଟ କାରଣ ହେଉଛି ଇଏ, ମଣିଷ ଜନ୍ମର ମହତ୍ତ୍ୱ ହେଉଛି ଇଏ। ଆମକୁ ବହୁତ ଜନ୍ମର ସୁକର୍ମ ଦ୍ୱାରା ମଣିଷ ଜନ୍ମ ପ୍ରାପ୍ତ ହୋଇଛି, କେବେ ବି ଦୁଃଖ ହୁଅନ୍ତୁନି, କେବେ ବି ଜଞ୍ଜାଳ ମଧ୍ୟରେ ଯେତେବେଳେ ଅଟକି ଯାଉଛ ଚିନ୍ତିତ ହୁଅନ୍ତୁ ନାହିଁ, ସଦାସର୍ବଦା ମନନ କରନ୍ତୁ, ସଦାସର୍ବଦା ଭାବନ୍ତୁ, ଏ ସୁନ୍ଦର କାହାଣୀକି ମନେ ପକାନ୍ତୁ, ଈଶ୍ୱର ଅମୂଲ୍ୟ ଶରୀରକୁ ଦେଇଛନ୍ତି, ଅମୂଲ୍ୟ ଯନ୍ତ୍ରକୁ ଦେଇଛନ୍ତି ନିଜକୁ ଅନୁଭବ କରିବା ପାଇଁ, ବୁଝିବା ପାଇଁ, ନିଜର ମଙ୍ଗଳ କରନ୍ତୁ, ସମାଜର ମଙ୍ଗଳ କରନ୍ତୁ, ନିଜ ପରିବାରର ମଙ୍ଗଳ କରନ୍ତୁ, ନିଜକୁ ବୁଝନ୍ତୁ, ଗୋଟେ ଅପୂର୍ବ ଜୀବନ କାଟନ୍ତୁ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ, ଯେଉଁ ଅମୂଲ୍ୟ ସୁନ୍ଦର କାହାଣୀ କହିଲି ଆକୁ ବୁଝିବା ପାଇଁ ଚେଷ୍ଟା କରିବେ, ନିଜ ଜୀବନରେ ପ୍ରୟୋଗ କରିବେ। ଯେତେବେଳେ ବି ଦୁଃଖ ଆସୁଛି ଦୁଃଖକୁ ଦୁଃଖ ବୋଲି ଭାବିବେନି, ସଦାସର୍ବଦା ଭାବିବେ ଦୁଃଖ ଆସିଛି ମୋତେ ପ୍ରକୃତ ସତ୍ୟତା ପାଖରେ ପହଞ୍ଚାଇବା ପାଇଁ, ଯେ ଦୁଃଖ ଆସିଛି ମୋ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ କରିବା ପାଇଁ, ଏ ଦୁଃଖ ଆସିଛି ମୋ ଜୀବନରେ ଗୋଟେ ବିରାଟ ସଫଳତା ଦେବା ପାଇଁ। ଏ ଭିଡ଼ିଓ ଯଦି ଭଲ ଲାଗିଲା ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।